ଗତକାଲି ରାତ୍ରି ସମୟରେ ବିଶାଖାପାଟନମରୁ ରାୟପୁର ଅଭିମୁଖେ ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନ୍ର ପ୍ରାୟ 20ରୁ ଅଧିକ ବଗିରେ ନିଆଁ ଲାଗି ଧୂଆଁ ଉଠୁଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଗତକାଲି ରାତ୍ରି ପ୍ରାୟ 1 ଘଣ୍ଟା ସମୟରେ ମୁରିବାହାଲରୁ କଣ୍ଟାବାଞ୍ଜି ମଧ୍ୟରେ ପ୍ରଥମେ 2 ଗୋଟି ବଗିରେ ନିଆଁ ଲାଗିଥିବା ଖବର ମିଳିଥିଲା। ପରେ ଆସ୍ତେ ଆସ୍ତେ ଅନ୍ୟ ବଗିକୁ ବ୍ୟାପି ପ୍ରାୟ 20ରୁ ଅଧିକ ବଗିରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଜି ରେଳ ଷ୍ଟେସନ ନିକଟରେ ଟ୍ରେନ୍କୁ ଅଟକ ରଖି ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଲିଭାଯାଇଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଥିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଆମକୁ ଫାଷ୍ଟ ଆମର ରେଲୱେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ଆସି ଜଣାଇଲେ ଯେ କି ଟ୍ରେନ୍ ଆସୁଛି ମୁରିବାହାଲରୁ, ଯେଉଁଟାକି 2ଟା ବଗି ତା'ର କୋଇଲା ଟ୍ରେନ୍ରେ ଲାଗିଯାଇଥିଲା, ମାନେ ଧୂଆଁ ଉଠୁଥିଲା ବୋଲି ଜଣାଇଲେ। ଜଣାଇଲା ପରେ ଆମେ ଅପେକ୍ଷା କଲୁ ଯେ କି ଟ୍ରେନ୍ଟା କଣ୍ଟାବାଞ୍ଜି ଆସିବା ଯେ, ବଟ୍ କଣ୍ଟାବାଞ୍ଜିରେ ଟ୍ରେନ୍ ପହଞ୍ଚିଲା ପରେ ଆମେ ଡିଟେକ୍ଟ କଲୁ କି 20ଟେ ବଗିରେ ନିଆଁ ଲାଗିଥିଲା ତା'ର 20ଟା ୱାଗନ୍ରେ। ତ ତାପରେ ଆମେ ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କଲୁ। କରିସାରିଲା ପରେ ଆମକୁ ନିହାତି 3ରୁ 4 ଘଣ୍ଟା ଭଳି ନିଆଁ ଲିଭାଇବାକୁ ଲାଗିଲା। ପ୍ରାୟତଃ 1.5 ଟାଇମ୍ ହୋଇଗଲା ଆମକୁ ନିଆଁ ମାନେ ସମ୍ପୂର୍ଣ୍ଣ ଭାବେ ଲିଭାଇବାକୁ।